ନମସ୍କାର, ମୁଁ ଦିବସ। ଆଜିର ଗୋଟେ ମୁଖ୍ୟ ଖବର, ସ୍କ୍ରବ୍ ଟାଇଫସ୍। ସ୍କ୍ରବ୍ ଟାଇଫସ୍ ଏକ କୀଟବାହିତ ସଂକ୍ରାମକ ରୋଗ। ଏହା ସାଧାରଣତଃ ବିଲବାଡ଼ି ଓ ଜଙ୍ଗଲ ଇତ୍ୟାଦି ଅଞ୍ଚଳରେ କାମ କରୁଥିବା ତଥା ଖୋଲା ଦେହରେ କାମ କରୁଥିବା ଲୋକଙ୍କୁ ଏକ ପ୍ରକାର ସଂକ୍ରମିତ କୀଟ ବା ଚିଗାର କାମୁଡ଼ିବା ଯୋଗୁଁ ହୋଇଥାଏ। କାମୁଡ଼ିବା ସ୍ଥାନରେ ଲାଲ ପଡ଼ି ଘା ହୁଏ ଓ ଏହାର ମଧ୍ୟବର୍ତ୍ତୀ ଅଞ୍ଚଳ କଳା ପଡ଼ିଯାଏ ଏବଂ ଏହା ସହିତ ଅତ୍ୟଧିକ ଜ୍ୱର, ଦେହ ହାତ ଘୋଳାବିନ୍ଧା, ପେଟ ବ୍ୟଥା, ବାନ୍ତି ଇତ୍ୟାଦି ମଧ୍ୟ ଦେଖାଦିଏ। ଏହି ରୋଗର ପରୀକ୍ଷା ଏବଂ ଚିକିତ୍ସା ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ମେଡ଼ିକାଲ କଲେଜ ହସ୍ପିଟାଲମାନଙ୍କରେ ନିଃଶୁଳ୍କ ଉପଲବ୍ଧ। ପ୍ରାରମ୍ଭିକ ଚିକିତ୍ସା ସାଧାରଣ ଆଣ୍ଟିବାୟୋଟିକ୍ ଦ୍ୱାରା ସମ୍ଭବ ଏବଂ ଫଳପ୍ରଦ। ତୁରନ୍ତ ଚିକିତ୍ସା ନ କଲେ ରୋଗୀର ଅବସ୍ଥା ସଙ୍କଟାପନ୍ନ ହୋଇପାରେ ଏବଂ ରୋଗୀର ଯକୃତ, ବୃକକ୍ ଆଦି ଆକ୍ରାନ୍ତ ହୋଇପାରେ। ଉପଯୁକ୍ତ ଚିକିତ୍ସା ଦ୍ୱାରା ରୋଗ ଭଲ ହେବାର ସମ୍ଭାବନା ଅଧିକ ଥିବାରୁ ଆତଙ୍କିତ ନ ହୋଇ ନିକଟସ୍ଥ ସରକାରୀ ଡାକ୍ତରଖାନାରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।